ପାନ ଦୋକାନ ହେଇଛି, ପାନ ଦୋକାନ ଆଉ ସବୁ ଏମିତି ଭେରାଇଟି ସବୁ କିଛି ଜିନିଷ ରଖୁଛି, ଆଉ ସେସବୁ ଜିନିଷ ରଖିଥିଲି। ତ ମୁଁ ଦୁଇ ଦିନ ହେଲା ଗାଁକୁ ଯାଇଥିଲି, ତ ଗାଁକୁ ଯାଇଥିଲି ମୁଁ ସକାଳୁ ଖବର ପାଇଲି ପାଞ୍ଚଟାରୁ, ପାଞ୍ଚଟା ସାଢ଼େ ପାଞ୍ଚଟା ଭିତରେ ମୁଁ ଉଠିକି ଧାଇଁଛି ଆଉ ଆଇଲେ ସେ ଦେଖିଲା ସେ ଦୋକାନରେ କିଛି ବି ନାହିଁ, ସବୁ ଜଳିପୋଡ଼ି ପହଞ୍ଚ, କିଛି ବି ଜିନିଷ ନାହିଁ ଏ ଦୋକାନରେ। ଆଉ କ'ଣ କରିବା, କୌଣସି ଜିନିଷ ନାହିଁ କି କୌଣସି ଇଏ ନାହିଁ ଯେ ମୁଁ କେଉଁଠି ଆଉ ଅଲଗା କିଛି କାମ କରିବି କି କେଉଁଠି କରୁଛି ସେମିତି ମୁଁ କିଛି ନାହିଁ, ଦୋକାନରେ ମୁଁ ସବୁ ଚଳୁଥିଲି। ଆଜ୍ଞା ଆସିଥିଲେ ସମସ୍ତେ କଥା ହେଲେ, ବଟ୍ ମୁଁ ତ ଠିଆ ହେଇଛି ଆଉ କ'ଣ କରିବି, ତ ଏଇଥିରେ ଠିଆ ହେଇଛି କ'ଣ କଥା ହେବି, ଭାଇମାନେ ସବୁ ଦୋକାନ ଭାଇମାନେ ଯାହା ସବୁ କଥା ହେଲେ ଆଉ। ଦୋକାନ ଉପରେ ତ ସମସ୍ତେ ବାପା ବୋଉ ହେରିକା ଅଛନ୍ତି ବି, ସେ ଏବେ ମୁଁ ରିସେଣ୍ଟ କହିଲେ ଡିଭୋର୍ସ ହେଲା, ମ୍ୟାରେଜ୍ କରିଥିଲି, ଗୋଟେ ପିଲା ଅଛି, ଆଉ ଭାଇମାନେ ଏଠି ସମସ୍ତେ ଅଛନ୍ତି, ଆଉ ବାପା ବୋଉ ହେରିକା ଆମ ଗାଁର ସବୁ ରହୁଛନ୍ତି। ଏଠି ତ ଭଡ଼ାରେ ନେଇକି ରହିହେବନି ନା, ତ ଏଠି କ'ଣ ପାଇଁ ରଖିବି, ତ ମୁଁ ଗାଁକୁ ଯିବା ଆସିବା କରେ, କେଉଁ ମାସ ଅଧେରେ ଦିନ ଅଧେ ଯାଏ, ଏବେ ଦୁଇ ଦିନ ହେଲା ମୁଁ ଗାଁକୁ ଯାଇଥିଲି। ତ ଆଜି ଯେତେବେଳେ ଏଇ କଥା ମୁଁ ଶୁଣିଲି ସକାଳେ ସାଢ଼େ ପାଞ୍ଚଟାରେ ମୁଁ ଉଠିକି ଧାଇଁଛି ଆଉ, ଆଇଲେ ଆସିକି ଦେଖିଲା ସେ ଦୋକାନର ଅବସ୍ଥା କିଛି ବି ନାହିଁ, ଯାହାଫଳରେ ମାନେ ଦେଖିବାକୁ ବି ଇଏ ଲାଗୁଛି ଆଉ।